ଜୟ ଜଗନ୍ନାଥ ସାଙ୍ଗମାନେ। ପୂର୍ବ ଭିଡ଼ିଓରେ ଆପଣ ଦେଖିଥିଲେ କି ଆମେ ଯାଇଥିଲୁ ବଳିଆବାଙ୍କ ଆଶ୍ରମ। ଆଶ୍ରମ ଯାଇଥିଲୁ, ଆମର ସରସ୍ୱତୀ ପୂଜା ହେବାର ଅଛି 23 ଜାନୁଆରୀରେ, ତ ସେଥିପାଇଁ ଯାଇଥିଲୁ ବାବାଙ୍କୁ ନିମନ୍ତ୍ରଣ କରିବା ପାଇଁ। ତ ଏମିତି କିଛି ବାବାଙ୍କ ଭିତର ଏରିଆଟାର ଦୃଶ୍ୟ ଥିଲା, ଏଇଭଳିଆ କିଛି ଅଛି। ବାବା ତ ନଥିଲେ, ପ୍ରୋଗ୍ରାମରେ ଯାଇଥିଲେ। ତ ଆମେ କ'ଣ କଲୁ, ତାଙ୍କର ଜଣେ ଶିଷ୍ୟ ସେଠି, ତାଙ୍କୁ ଦେଖା କଲୁ। ତାଙ୍କ ସାଙ୍ଗରେ ବି କଥାବାର୍ତ୍ତା କଲୁ ତାଙ୍କ ସହିତ କି କେମିତି କ'ଣ ବାବା ଯିବେ, ତାଙ୍କର କ'ଣ ସବୁ ନୀତି ନିୟମ ସବୁ ଅଛି ବାବାଙ୍କର। ତ ସେସବୁ ବିଷୟରେ ତାଙ୍କ ପାଖରୁ ଡାଟା କଲେକ୍ଟ କରିବା ପାଇଁ ତାଙ୍କୁ ଆଗ ଦେଖା କଲୁ। ଶୁଣନ୍ତୁ ଏବେ ସିଏ କ'ଣ କହୁଛନ୍ତି। ବାବା ୱାନ୍ସ ପ୍ରୋଗ୍ରାମ ଷ୍ଟାର୍ଟ କଲେ ମାନେ ଆଉ କାହାକୁ ଆଉ କାହାକୁ ସେ ଯେଡ଼େ ବଡ଼ ଭିଆଇପି ଆଉ ଆଲାଉ ନାହିଁ। ତାଙ୍କୁ କହିବ ଠିକ ସମୟରେ ଆସିବେ। ଆଉ ତମେ ଖାତିର ଦେଇକି 6ଟାରେ କହିଥିବ 7:30ରେ ଆସିବ, ସେଗୁଡ଼ା ସେଠି ବାବା ଭଳିଆ ପ୍ରୋଗ୍ରାମ ଚାଲିବନି। ଆସିବ, ତଳେ ବସିବ। ତମେ ତାଙ୍କୁ ସେ ପ୍ରିଭିୟସଲି କହିବ, ବାବା ଟାଇମ ବାଉଣ୍ଡ, ପର୍ଟିକୁଲାର ଟାଇମରେ ବାବା ମତ। ତାଙ୍କ ପାଖରୁ ଆଶୀର୍ବାଦ ନେଲୁ। ବାବା ତ ନଥିଲେ, ତ ଏବେ ଆମେ ପ୍ରସାଦ ଖାଇବା ପାଇଁ ପ୍ରସାଦ ଖଳାକୁ ଯାଇଥିଲୁ। ପୁରା ବଡ଼ ଖଳାଟେ ସେଟା। ସେଠି ପ୍ରସାଦ ସେବନ କଲୁ। ଆଉ ବଗିଚା ବି ବାବାଙ୍କର ଅଛି, ଏଇଟା ବନ୍ଦ ଥିଲା, ଆମେ ବୁଲି ପାରିଲୁନି। ଆଉ ବଗିଚା ବୁଲିବାଲି ତାପରେ ପିଲାମାନଙ୍କ ସହିତ ଟିକେ ପ୍ରୋଗ୍ରାମ ଚାଲିଥିଲା ସ୍ପୋର୍ଟସ୍, ସେଥିରେ ଟିକେ ଗୋଟେ ଭିଡ଼ିଓ ବନେଇଦେଲୁ ପିଲାମାନଙ୍କର। ବନେଇକିରି ଘରକୁ ବାହାରିଲୁ, ଘରକୁ ବାହାରିକିରି ଆସିଲୁ ଆଉ।